ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରହିଛି ଏକ ଖୁସି ଖବର। ପୁରୁଣା ମୁଦ୍ରା ବା ପୁରୁଣା ନୋଟ୍ ସଂଗ୍ରହ କରୁଥିବା ସେ ସମସ୍ତ ବ୍ୟକ୍ତିଙ୍କ ପାଇଁ ଆଜି ଆସିଛି ଏକ ଖୁସି ଖବର। ସେମାନେ ଏବେ ଘରେ ବସି ପୁରୁଣା ମୁଦ୍ରାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବା ସହିତ ଖୁବ୍ ଭଲ ରୋଜଗାର ମଧ୍ୟ କରିପାରିବେ। 1 ଟଙ୍କା ବଦଳରେ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। ତ କ'ଣ ରହିଛି ଏହି 1 ଟଙ୍କାର ରହସ୍ୟ? କେମିତି ପାଇପାରିବେ 1 ଟଙ୍କାରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ? ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ମଧ୍ୟ ଯଦି ଏମିତି ହିଁ କିଛି ପୁରୁଣା ମୁଦ୍ରା ବା ନୋଟ୍ ସଂଗ୍ରହ କରି ରଖିଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଭିଡ଼ିଓଟିରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରାୟ 26 ବର୍ଷ ପୂର୍ବେ ଭାରତ ସରକାରଙ୍କ ପକ୍ଷରୁ 1 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିଦିଆଯାଇଥିଲା। ପରେ 2015 ମସିହା ଜାନୁଆରୀରେ 1 ଟଙ୍କିଆ ନୋଟ୍ର ପୁନଃ ସଂସ୍କରଣ ସହ ଏହାକୁ ଏକ ନୂଆ ରୂପ ଦିଆଯାଇଥିଲା ଓ ବଜାର ନେଲଡନରେ ଏହାକୁ ବ୍ୟବହୃତ ମଧ୍ୟ କରାଯାଇଥିଲା। ପରେ 1935 ମସିହାରେ ଚାଲିଥିବା ବ୍ରିଟିଶ ରାଜ ସରକାରଙ୍କ ଦ୍ୱାରା ବଜାରରେ ଏହି ନୋଟ୍କୁ ଉପଲବ୍ଧ କରାଯାଇଥିଲା। ଏବେ ଏହି ନୋଟ୍ ବାବଦରେ ହିଁ ଆପଣଙ୍କୁ ମିଳିପାରିବ 7 ଲକ୍ଷ ଟଙ୍କା। କିନ୍ତୁ ଏହି ନୋଟ୍ରେ ଜେ ଡବ୍ଲ୍ୟୁ କେଲିଙ୍କ ଦସ୍ତଖତ ଥିବା ଆବଶ୍ୟକ। ସେହିପରି 1957 ମସିହାର 1 ଟଙ୍କା ନୋଟ୍ ବଦଳରେ ଆପଣଙ୍କୁ ମିଳିପାରିବ 57,000 ଟଙ୍କା ପର୍ଯ୍ୟନ୍ତ। କେବଳ ଏତିକି ନୁହେଁ, 1966 ମସିହାର ନୋଟ୍ ବଦଳରେ ଆପଣଙ୍କୁ ମିଳିବ 45,000 ଟଙ୍କା। କେବଳ ଏହିସବୁ ନୋଟ୍ରେ ଅର୍ଥ ମନ୍ତ୍ରଣାଳୟର ପୂର୍ବତନ ମୁଖ୍ୟ ସଚିବ ହିରୁଭାଇ ଏମ୍ ପଟେଲଙ୍କ ଦସ୍ତଖତ ରହିଥିବା ଆବଶ୍ୟକ। 1977 ମସିହାରୁ 79 ମସିହା ପର୍ଯ୍ୟନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ହିରୁଭାଇ ଏମ୍ ପଟେଲ କାର୍ଯ୍ୟ କରୁଥିଲେ, ଯିଏକି ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରି ନିଜ କ୍ଷମତାକୁ ପ୍ରଦର୍ଶନ ମଧ୍ୟ କରିପାରିବେ। ଯାହା ପାଖରେ ବି ଏହିସବୁ ନୋଟ୍ ଗୁଡ଼ିକ ମଧ୍ୟରୁ କୌଣସି ବି ନୋଟ୍ କିମ୍ବା କୌଣସି ବି କଏନ୍ ରହିଛି, ସେମାନଙ୍କୁ କଏନ୍ ବଜାର ୱେବସାଇଟ୍କୁ ଯାଇ ନିଜ ନାମ, ଇମେଲ୍ ଆଇଡି, ସମ୍ପୂର୍ଣ୍ଣ ଠିକଣା ସହ ସଠିକ୍ ବିବରଣୀ ଦେଇ ଏକ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ, ଯାହାଫଳରେ ହିଁ ସେମାନେ ୱେବସାଇଟ୍ ମାଧ୍ୟମରେ ପୁରୁଣା କଏନ୍ ବା ନୋଟ୍କୁ ବିକ୍ରି କରିପାରିବେ। ଯଦି ଆପଣଙ୍କ ପାଖରେ ବି ଏହିପରି କୌଣସି ପୁରୁଣା ନୋଟ୍ କିମ୍ବା କଏନ୍ ରହିଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଏହି ପ୍ରକ୍ରିୟା ଅବଲମ୍ବନ କରି ନିଜର ଟଙ୍କା ସଂଗ୍ରହ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।